ଆଜ୍ଞା ଏଠି କ'ଣ କହିବି, ବିଶ୍ୱାସ କରିବେ ଯେତେବେଳେ ପାଠ ପଢୁଆ ଲୋକମାନେ ଯାଇକି ହାଉ ହାଉ ହୁଅନ୍ତି, ମୋତେ ଦେଖିବାକୁ ଭାରି ମଜା ଲାଗେ। କ'ଣ ପାଇଁ କହିଲେ, ଆରେ ଆମ ଗାଁ କଳି ହୁଏ, ବିଶ୍ୱାସ କରିବ ଗାଁର ସାର ନକ ଦାଣ୍ଡ ପଳେଇ ଆସିବେ, ଦୁଇ ଜଣ ଯାକ ମାଡ଼ ଗୋଳ ଲାଗୁଥିବେ, ତାଙ୍କେ ବସି ଦେଖୁଥିବେ। କିନ୍ତୁ ଏଠି ଜଣକୁ ପଦେ କହିଦେଇଛନ୍ତି ଯେ ପୁରା ଅନିଲ ଗାଁ ସାହି ଡ୍ୟାଡି ଅଜା ଚଉଦ ପୁରୁଷ ଉଠିଯାଇଛନ୍ତି। କିନ୍ତୁ ଏତେ ଲୋକ ଉଠିଯାଇଛନ୍ତି, ଇଏ ଜଣେ ଜଣ ପାରିବେ? ସାର ବୁଝଉଛନ୍ତି, ଦେଖୁନାହାନ୍ତି ସାରଙ୍କ କଥା କିଏ ଶୁଣୁଛି? ସାର୍ ମୁଁ ବୁଝିପାରୁଛି ଆପଣ ଜଣେ ଭାରି ଭଲ ଲୋକ, ହେଲେ ଆପଣ ଯୋଉ ଲୋକମାନଙ୍କୁ ବୁଝଉଛନ୍ତି ସେ ଲୋକମାନେ ତ ନର୍ମାଲ ଲୋକ ନୁହନ୍ତି। ମୁଁ ଟିକେ କହିଦିଏ, ଆପଣ ମୁଁ ଟିକେ ପାସରୁ ଯାଇଥିଲି ଆଜ୍ଞା, ଏମାନେ ହେଉଛନ୍ତି ସବୁ କର୍ପୋରେଟ ଆଜ୍ଞା, ସମସ୍ତେ ଯେତେ ଲୋକ ଏଠି ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ କର୍ପୋରେଟର। କିନ୍ତୁ କର୍ପୋରେଟର ସାର୍ଙ୍କୁ, ଏ ଯେତେ ସବୁ ସାର୍ ଦିଦିମାନେ କର୍ପୋରେଟର ସାର୍ ଦିଦିମାନେ ଅଛନ୍ତି, ତାଙ୍କେ ଆମ ମେୟର କେତେ ବୁଝଉଛନ୍ତି, ହେଲେ ସେ ବୁଝୁନାହାନ୍ତି। ଆପଣ ଭାବିଛନ୍ତି କ'ଣ ହେଇଗଲା ଯେ ମେୟର ସାର ବୁଝେଇ ବୁଝେଇ ଚୁଟି ଉପୁଡ଼ିଗଲାଣି? ସାର୍ ମୋତେ ପ୍ରଥମରୁ ଉପୁଡ଼ି ଯାଇଥିଲା, ଆଉ ଯେତିକି ଅଛି ଏମାନେ ବି ଉପାଡ଼ି ଦେବେ। ମୋତେ ଯେଉଁ ଅବସ୍ଥା ସାର୍ଙ୍କର କଲେଣି, ସାର୍ଙ୍କ ଅଫିସ୍କୁ ଡାଇରେକ୍ଟ ପଳୁଛି, ଏଠି ସାର୍ଙ୍କ କଥା କେହି ଶୁଣୁନାହାନ୍ତି, ମୁଁ ଟିକେ ସାର୍ଙ୍କ କଥା ଶୁଣେ ହେଇଛି କ'ଣ? ନାଇଁ ସାର୍ଙ୍କ ପାଖକୁ ଯିବା ପୂର୍ବରୁ ଏଇଠି ଗୋଟେ ସାର୍ ଜଣେ ଗୁରାଳି ଛାଡ଼ୁଛନ୍ତି। ସାର୍ ଏଇଠି ଯେଉଁ ଏତେ ଜୋର ଗୁରାଳି ଛାଡ଼ୁଛନ୍ତି, ଆଉ ଆମ ମେୟର ସାର୍ଙ୍କର ଚୁଟି ଉପାଡ଼ି ସାରିଲେଣି, କ'ଣ ପାଇଁ ଏମିତି ହେଉଛନ୍ତି ଟିକେ କହିବେ କିଏ? ହଠାତ୍ କମିଶନର ଲେଡ଼ିଜ୍ କର୍ପୋରେଟର୍ଙ୍କୁ କହିଲେ ଆପଣଙ୍କର ଯେଇ ପ୍ରୀତି ଏତେ କ'ଣ ପାଇଁ? ଭେରି ଲାଙ୍ଗୁଏଜ୍, ଭେରି ଲାଙ୍ଗୁଏଜ୍ ପ୍ରେମ। ଆରେ ଇଏ କି ଲାଙ୍ଗୁଏଜ୍? ବିଙ୍ଗ ଏସ୍ ଆଇଏଏସ୍ ଆମେ ତ ଦେଖିଛୁ, ସୁଶୀଲ ଲୋହାନୀ ଭଳିଆ ଆଇଏଏସ୍ ମୁଁ ଦେଖିଛି, ଚାରିଟା ଟର୍ମର ଡି ବି ସ୍ୱାମୀ ଭଳିଆ ମୁଁ ଲୋକ ଦେଖିଛି। ତମେ ବିଙ୍ଗ ସିନିୟର ଆଇଏଏସ୍, ତମେ ସାଧାରଣ ଶିଷ୍ଟାଚାର ଜାଣିନ? ଗୋଟେ ଲେଡ଼ିଜ୍ କର୍ପୋରେଟର୍ କହୁଛ ଏଇ ଲାଙ୍ଗୁଏଜ୍? ଆରେ ଗୋଟେ ଏଡ଼େ ବଡ଼ କଥା କହୁଛନ୍ତି, ଆଉ ଆମ ସରକାର କହୁଛନ୍ତି ନାରୀକୁ ଫାଷ୍ଟ ସମ୍ମାନ ଦେବ, ତମର ଏଡ଼େ ବାବ ତମେ କହିବ ତାଙ୍କ ସହିତ ଗୁଲୁ ଗୁଲୁ ନାଇଁ, ମାନେ ସେଇ ତମ ଭାଷାରେ ପ୍ରେମ କହିଦେଇଛନ୍ତି, ସେଣ୍ଟର ଜାଗାରେ ଗାରାଇ ଦେଇଛନ୍ତି। ଇଏ ବାପା ମାଇଗିଣା କଥା ଚଢ଼ି ଆଇଛନ୍ତି ପୁରା ବଂଶ ଧରିକି, ଏଇନେ ସମ୍ଭାଳ କିଅଣ ବହିନି ମାଲୁ ତାଲା ପକେଇ ଦେଲେଣି, କେଡ଼େ କଥା ପୋଲିସ ଆଜ୍ଞାଙ୍କୁ ବି ଛାଡ଼ୁନାହାନ୍ତି। ଆଗରୁ ଜାଣିଥିଲି ପୋଲିସ ଆଜ୍ଞା ଆଜ୍ଞା ଝିକି ଝିକି ନେଇକି ହାଜତରେ ପୁରେଇ ତାଲା ମାରିଦେବାର, ଏଠି ପୋଲିସ ଆଜ୍ଞାଙ୍କୁ ଡାଇରେକ୍ଟ ତାଲା ମାରିଦେଇଛନ୍ତି। ଏ ଭାଇ ତାଲା ମାରିକି ପୁଣି କିଅଣ କହୁଛନ୍ତି ଶୁଣନ୍ତୁ, ଆସନ୍ତା ଦିନରେ ଯେଉଁ କାଉନସିଲ୍ ହବ, ସମସ୍ତ କର୍ପୋରେଟରଙ୍କର ଜିଦ୍ ରହିଲା ଆମେ କାଉନସିଲ୍କୁ ବର୍ଜନ କରିବୁ, ଏବଂ କାଉନସିଲ୍ ହେଲେ କେହି ବସିବୁନି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଅନଶନରେ ବସିବୁ। ଏ ବୋପାଲୋ ଆଜ୍ଞା ଏତିକି ବି କରୁନାହାନ୍ତି, ବିଜୁ ବାବୁଙ୍କୁ ବି ମାଡ଼ି ବୋଇଛନ୍ତି, ବିଜୁ ବାବୁଙ୍କୁ ବି ଘେରେଇକି ବୋଇଛନ୍ତି। ବିଜୁ ବାବୁ କ'ଣ କରେ, ବିଜୁ ବାବୁ ତ ହାତ ଦେଖେଇଛନ୍ତି, ଯାହା କରୁଛ କର ମୁଁ ତମ ସାଙ୍ଗରେ ଅଛି, ହେଲେ ମୁଁ ଭାଇ କିଛି କହିପାରୁନି। ଏଠି ଏଠି ଯେଉଁ ଅବସ୍ଥା ହେଲାଣି, ମୁଁ ଟିକେ ମେୟରଙ୍କ ପାଖକୁ ଯିବାକୁ ପଡ଼ିବ। ଆଜ୍ଞା ନମସ୍କାର, ଆପଣ ଏତେ ବଢ଼ିଆ ଲୋକ ଆଜ୍ଞା, ବୁଝଉଛନ୍ତି ଆପଣ ଜଣେ କାହିଁ ଯାଇଥିଲେ, କେତେ ଲୋକ ସେ ପୁଣି ମାଇଗିଣା କଥାବାର୍ତ୍ତା ଚାଲିଛି, ଯେଉଁ ଝଗଡ଼ା ଏଠି ହେଲାଣି, ମାଇ ପିଲାକୁ କିଛି କହିବେ ହେଲେ ପୁରା ଦଳ ବଳ ଘେନି ଆସିବେ, ସତେ ପଳେଇ ଆସିଛନ୍ତି। କ'ଣ ପାଇଁ? ଆମ ସରକାର ତ କହିଛନ୍ତି ମାଇଗିଣା ପିଲାକୁ ଆଗ ସମ୍ମାନ ଦେବ, ସାର୍ ଅସମ୍ମାନ କଲେ ଏଇନେ ସମ୍ଭାଳନ୍ତୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ। ସମସ୍ତଙ୍କର ନେଇକି ଆମେ ଟିମ୍ ଚାଲେ, କ'ଣ କ'ଣ ଆଲୋଚନା ମୁଁ ତ ନଥିଲି, ସିଏ ଯାହା ପ୍ରକାଶ କରୁଛନ୍ତି ତାଙ୍କୁ ଆମ ଭିତରେ ଆଲୋଚନା କରି ଆମେ ତାକୁ ସମାଧାନ କରିବୁ। ସମସ୍ତେ କର୍ପୋରେଟର୍ ଇଜ୍ ଦି ପାର୍ଟ ଅଫ୍ ଦି କାଉନସିଲ୍, ଆକୁ ଡେଭଲପମେଣ୍ଟର ସେମାନେ ଗୋଟେ ଅଂଶବିଶେଷ, ଆମ ସମସ୍ତଙ୍କ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନେଇକି କେମିତି ଅଗ୍ରସର କରିବ, କ'ଣ ଅସୁବିଧା ହେଇଛି ମୁଁ ତ ବର୍ତ୍ତମାନ ଏଇଠି ଥିଲି ଜାଣିଲି ନା, ତାକୁ ଆମେ ଆଲୋଚନା କରିବୁ, ଦୂର କରିବୁ। ଏଇଠି ସାର୍ କହିଲେଣି, ସାର୍ ବି କହୁଛନ୍ତି, ଆଉ କ'ଣ କରିବା? ଆଜ୍ଞା ଯେତେ କଥାରୁ ମୁଁ ଗୋଟିଏ କଥାରେ ଉପନୀତ ହେଲି, ଯେଉଁ ସାର୍ଙ୍କ ନାଁରେ ଅଭିଯୋଗ ଆସିଛି ସେ ସାର୍ଙ୍କୁ ଏମାନେ କହୁଛନ୍ତି ବଦଳି କରିଦିଅ, ଆପଣଙ୍କ ଭାଷାରେ ଯଦି ବଦଳି କରିଦେବେ ତାହେଲେ ସିଏ ଯେଉଁଠି ଯାଇ କାମ କରିବେ ସେଇଟା କ'ଣ ଆଉ କାମ ନଥିବ କି? ନା ସେଠି ଆଉ ମାଆ ଭଉଣୀ ନଥିବେ? ଫାଷ୍ଟ କଥା ହେଲା, ଜଣେ ଯେଉଁମାନେ ପାଠ ପଢୁଆ ନକ ସେମାନେ ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତି, ବୋଧେ ଟଙ୍ଗ ସ୍ଲିପ୍ ହେଇଯାଇଥିବ, ଆଉ ଯଦି ହେଇଗଲା ହେଇଗଲା, ମ୍ୟାଡ଼ାମ୍ ପୁରା ଦେହକୁ ନେଇଯାଉଛନ୍ତି, ଆପଣ କାହିଁ ପ୍ରେମଟାକୁ ଖରାପ ଭାବୁଛନ୍ତି? ପ୍ରେମଟା ଭଲ କଥା, କିନ୍ତୁ ସେ କହିବା ଅଜାଗାରେ କହିଦେଲେ ସେଇଟା ଭୁଲ କଥା। ଇଏ ଭାଇ ଏତେ ଭୁଲ ଠିକ ଭିତରେ ମୁଁ କିଛି ଜାଣିପାରୁନି, ଏଇଠି ଭାଇନା କହିବେ ଏଇଟା ଭୁଲ କି ଠିକ୍। ଇସ୍ୟୁ ନେଇକି ଆସିଲୁ କର୍ପୋରେଟର ମାନେ କମିଶନର ସହିତ ଡିସ୍କସନ୍ କରିବା ପାଇଁ, ବଡ଼ ଦୁଃଖଦ ଘଟଣା, ଏ କମିଶନର କହୁଛନ୍ତି ଯେ ଏତେ ପ୍ରେମ କାହିଁକି ଯେ ଅଫିସର ମାନଙ୍କ ସହିତ କମିଶନରଙ୍କ ଏଭଳି ଲାଙ୍ଗୁଏଜ୍ କହିବା, ଗୋଟେ ଆମେ ଆକୁ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଆଜ୍ଞା ଏସବୁ କଥାରେ ମୁଁ ଗୋଟିଏ କଥାରେ ଉପନୀତ ହେଲି, ଯେଉଁ ସାର୍ ମିସ୍ବିହେଭ୍ କରିଛନ୍ତି କି ଯେଉଁ ସାର୍ଙ୍କ କଥା ମ୍ୟାଡ଼ାମ୍ଙ୍କୁ ମିସ୍ବିହେଭ୍ ଲାଗିଛି, ସତରେ ଆଜ୍ଞା ଆପଣ ଯେଉଁ ପଦବୀରେ ଅଛନ୍ତି କେଉଁ ମାଇଗିଣା ପିଲାକୁ ଏଇଭଳିଆ ଭାଷାରେ କଥା ହେବାଟା ଖରାପ। ଆଉ ଯେଉଁ ମ୍ୟାଡ଼ାମ୍ ଖରାପ ଭାବିଛନ୍ତି ସିଏ ଠିକ୍ କରିଛନ୍ତି, ତାଙ୍କ ଦଳ ବଳ ଘେନି ଆଇଛନ୍ତି, କିନ୍ତୁ ଆଗକୁ କ'ଣ ହବ ଭାଇ? ମୁଁ ବଡ଼ ଟେନସନ୍, ଏଠି ମାଇଗିଣା କଥା ପୁଣି ପୋଲିସ ଆଜ୍ଞା, ନାଇଁ ପୋଲିସ ଆଜ୍ଞା ନୁହଁ, ହେଉଛନ୍ତି ଆଇଏଏସ୍।
ହଉ ଆଜ୍ଞା, ମୁଁ ଭାଇ ମୋ ମୁଣ୍ଡ ଖରାପ ହେଇଛି, ମୁଁ ଏତେ କିଛି କହିପାରିବିନି।